ହାଇ ଭିୟର୍ସ, ହେଲ୍ଥ ପାର୍କର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଭିୟର୍ସ, ଆଜି ଆମେ ଜାଣିବା ବ୍ରାହ୍ମୀର କେତେଗୁଡ଼ିଏ ଔଷଧୀୟ ଗୁଣ ସମ୍ବନ୍ଧରେ। କେତେଗୁଡ଼ିଏ ବ୍ରାହ୍ମୀ ଗଛର ପତ୍ରକୁ ଆଣି ଛେଚି ଚିପୁଡ଼ି ସେଥିରୁ ରସ ବାହାର କରି ସେହି ରସ ସହିତ କିଞ୍ଚିତ୍ ମହୁ ମିଶାଇ ସେବନ କରାଇଲେ ପିଲାମାନେ ଅତ୍ୟନ୍ତ ଚତୁର ହୁଅନ୍ତି ଏବଂ ସେମାନଙ୍କର ସ୍ମରଣ ଶକ୍ତି ଅତି ଆଶ୍ଚର୍ଯ୍ୟ ଭାବରେ ବୃଦ୍ଧି ପାଏ। ତେଣୁ ସେମାନେ ବୁଦ୍ଧି ବିଦ୍ୟାରେ ଅତ୍ୟନ୍ତ ପ୍ରବୀଣ ହୁଅନ୍ତି। ଯାହାଙ୍କଠାରେ ଅପସ୍ମାର, ଉନ୍ମାଦ, ମସ୍ତିଷ୍କ ବିକୃତି ଏବଂ ମେହ ପ୍ରମେହାଦି ରୋଗ ଥାଏ, ତାହା ଅଳ୍ପ ଦିନ ମଧ୍ୟରେ ଭଲ ହୋଇଯାଏ। ବ୍ରାହ୍ମୀ ପତ୍ରର ରସ ସହିତ ଗାଈ ଦୁଧ ମିଶାଇ ସେବନ କରାଇଲେ ସ୍ୱରଭଙ୍ଗ, କାଶ, ଶ୍ୱାସ, ଯକ୍ଷ୍ମା, ବ୍ରଣ ଓ ବାଗି ପ୍ରଭୃତି ଆରୋଗ୍ୟ ହୋଇଥାଏ। ଏହାର ପତ୍ରକୁ ଗାଈ ଘିଅ ଦ୍ୱାରା ଭାଜି ଖାଇଲେ ସ୍ମରଣ ଶକ୍ତି ବଢ଼େ ଏବଂ କଣ୍ଠସ୍ୱର ମଧୁର ହୁଏ। ଆହୁରି ମଧ୍ୟ ଏହି ଉପାୟ ଦ୍ୱାରା ପେଟର ଯାବତୀୟ ବିକାର ଯଥା ଶୂଳ, ଉଦରାମୟ, ମେହ ପ୍ରମେହାଦି ରୋଗ ନିବାରିତ ହୁଏ। ଏହାର ସମସ୍ତ ଅଂଶକୁ ଏକତ୍ର ବାଟି ସେଥିରେ କିଞ୍ଚିତ୍ ଘିଅ ଓ କିଞ୍ଚିତ୍ ମହୁ ମିଶାଇ ପ୍ରତ୍ୟହ ଦୁଇ ବେଳା ସେବନ କରାଇଲେ ଯେଡ଼େ ମୁକ ହୋଇଥିଲେ ମଧ୍ୟ ସାତ ଦିନ ପରେ ଅତି ଚତୁର ଭାବରେ କଥା କହିପାରେ। ଏହାର ରସ ସଙ୍ଗରେ ଶ୍ୱେତଗନ୍ଧା ଚୂର୍ଣ୍ଣ ଅଳ୍ପ ମିଶାଇ ପନ୍ଦର ଦିନ ପର୍ଯ୍ୟନ୍ତ ସେବନ କରିଲେ ଦେହ ଅତ୍ୟନ୍ତ ସୁନ୍ଦର ହୁଏ। ଯାବତୀୟ ପ୍ରକାର ଚର୍ମ ରୋଗ ନିବାରିତ ହୋଇ କାନ୍ତି ବୃଦ୍ଧି ହୁଏ। ବ୍ରାହ୍ମୀ ପତ୍ରକୁ ବାଟି କୌଣସି କ୍ଷେତରେ ଲଗାଇଲେ ତାହା ଚଞ୍ଚଳ ଶୁଖିଯାଏ। ବ୍ରାହ୍ମୀ ପତ୍ରକୁ ଉଷ୍ଣ ଜଳରେ ବାଟି ପ୍ରସବ ଯନ୍ତ୍ରଣାରେ ଥିବା ସ୍ତ୍ରୀର ଦୁଇ ହସ୍ତ ପାପୁଲି ଏବଂ ପାଦରେ ଲେପିଲେ ସେ ସ୍ତ୍ରୀର ଶୀଘ୍ର ପ୍ରସବ ହୁଏ। ଏହାର ରସ ସଙ୍ଗରେ ଯଷ୍ଟିମଧୁ ଚୂର୍ଣ୍ଣ ଓ ମହୁ ମିଶାଇ ପାନ କଲେ ପନ୍ଦର ଦିନ ପରେ ବ୍ୟକ୍ତି ଜଣକ ପ୍ରଧାନ ଜ୍ଞାନବନ୍ତ ହୋଇପାରିବେ। ଏ ବ୍ୟକ୍ତିଙ୍କର ଅଧିକ ଭାବରେ କଣ୍ଠସ୍ୱର ମଧୁର ହୁଏ, ଦୃଷ୍ଟିଶକ୍ତି ବଢ଼େ ଏବଂ ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। ବ୍ରାହ୍ମୀ ରସରେ ମିଶ୍ରିଗୁଣ୍ଡ ମିଶାଇ ପ୍ରତ୍ୟହ ସେବନ କରିଲେ ଶିରପୀଡ଼ା ନିବାରିତ ହୁଏ। ତେବେ ଆମ ଚ୍ୟାନେଲର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାନ୍ତୁ, ଯାହା ସହିତ ଆପଣମାନେ ଆପଣମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ବିଭିନ୍ନ ପ୍ରକାର ଟିପ୍ସ ପ୍ରତ୍ୟେକ ଦିନ ପାଇପାରିବେ। ହେଲ୍ଥ ପାର୍କ। Health Park।